ଇୟର୍ ଗୋଟେ ଡେଭଲପମେଣ୍ଟ ସେଣ୍ଟର। ଏଠି ଆମେ ଛୋଟ ଛୁଆଙ୍କଠୁ ନେଇକରି ବଡ଼ମାନଙ୍କ ପର୍ଯ୍ୟନ୍ତ ତାଙ୍କର କେମିତି ଉନ୍ନତି ହୋଇପାରିବ, ତାଙ୍କର କ'ଣ କମି ରହୁଛି କେଉଁଠି, ତା ବିଷୟରେ ଏନାଲିସିସ୍ କରିକି ତାଙ୍କୁ ଡେଭଲପ୍ କରିବାର ଆମେ କାମ କରୁଛୁ। ମୁଁ ଜଣେ ବିହେଭିଅରାଲ୍ ସାଇକୋଲୋଜିଷ୍ଟ, ଆଉ ଏଇଟା ମମ୍ସ କେୟାର ଆରମ୍ଭ କଲୁ 2023 ମାର୍ଚ୍ଚରେ। ଏଇଟା ଆମର ପ୍ରଥମ ବାର୍ଷିକ ମହୋତ୍ସବ ଅନୁଷ୍ଠିତ ହେଉଛି, ଯେଉଁଠି ଆମେ ବର୍ଷେ ବର୍ଷରୁ କମ୍ ବି ଛୁଆଙ୍କ ପାଇଁ ଆମେ ରଖିଥିଲୁ ବେବି ଶୋ, ଆଉ ତାପରେ 10 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ପାଇଁ ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥିଲୁ, ଯଥା ଡ୍ରଇଂ କମ୍ପିଟିସନ୍, ସଙ୍ଗ୍ କମ୍ପିଟିସନ୍, ଆଉ ଡ୍ୟାନ୍ସ କମ୍ପିଟିସନ୍ ରଖିଥିଲୁ। ଆଉ ସବୁ ପିଲାଙ୍କୁ ଆମେ ଉତ୍ସାହିତ କରୁଥିଲୁ ଯେ ସମସ୍ତେ ଏଇ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ଆଉ ସେମାନେ ସେମାନଙ୍କୁ ଆମେ ସାର୍ଟିଫିକେଟ୍ ଆଉ ଗୋଟେ ମେଡ଼ାଲ୍ ଦେଇକି ସେମାନଙ୍କୁ ସମ୍ମାନିତ କରିଛୁ। ଏଥିରେ ହାରିବା ଜିତିବାଟା ଆମର ଯେତିକି ଇମ୍ପୋର୍ଟାଣ୍ଟ ଆମେ ଭାବୁନଥିଲୁ, ଆମେ ଚାହୁଁଥିଲୁ କି ପିଲାମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, ସେଇଟା ବହୁ ସମୟରେ ହେଇପାରେ ନାହିଁ, ଯେଉଁଟା ଆମେ ସେମାନଙ୍କ ପାଇଁ ଭାବିଥିଲୁ। ଆଉ ବହୁ ସଂଖ୍ୟାରେ ପିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ପିଲା ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆଉ ସେମାନେ ବି ବହୁତ ଏନ୍ଜୟ କଲେ, ବହୁତ ବଢ଼ିଆ ଟ୍ୟାଲେଣ୍ଟସ୍ ସେମାନଙ୍କଠୁ ଆମେ ଦେଖିବା ପାଇଁ ପାଇଲୁ। ଆଉ ଏବେ ବର୍ତ୍ତମାନ ବି ଚାଲିଛି ଆମର ଆନୁଆଲ୍ ଫଙ୍କସନ୍ ଚାଲିଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।